ଭିତରେ କେତେ ଲୋକମାନେ ଅଛନ୍ତି। ତେବେ ଆସନ୍ତୁ ଏହି ନାଟକ ଭକ୍ତ ଭଗବାନ ମାଧ୍ୟମରେ ଆମେ ବିଷ୍ଣୁ ମହାନ୍ତିକୁ ଜାଣିବା ପାଇଁ ଚେଷ୍ଟା କରିବା। କଲ୍ୟାଣୀ ରାଜ୍ୟକୁ ମହାବିଦ୍ୟାଳୟ ପ୍ରାୟୋଜିତ ନାଟକ ଭକ୍ତ ଓ ଭଗ। মালতী মালতী ହେଇଟି ତମେ କେତେବେଳେ ଆସିଲଣି? ମୁଁ ତ ଭାବୁଥିଲି ତମର ଆସିବା ଡେରି ହବ ବୋଲି। କାଇଁ ତମେ କୁଆଡେ ଯାଇଥିଲ କି? ମଲା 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 ଏ ଘରଟା ଭିତରେ ଏକା ଏକା ବସି କଣ ବା କରିଥାନ୍ତି? ଭଲ ଲାଗିଲାନି ସେଇଥିପାଇଁ ଗାଁ ଆଡେ ଟିକେ ବୁଲି ଯାଇନ ଏଇଆ ନା? ଖାଇ ପଡି ସାରିଲେ ବୁଲି ଆସିବାକୁ କହୁନ ଏଇଠି ଆମର ଶାଢୀ ଖଣ୍ଡେ ଆଣିଲେ କେମିତି ହୁଅନ୍ତା? ତମେ କହିଲ ସେ 2 ଖଣ୍ଡ ଚିରା ଶାଢୀକୁ ମୁଁ କେମିତି ପିନ୍ଧିବି? ଏ ଗାଁର ମାଇପା ମାନେ କହୁଛନ୍ତି ନନାଙ୍କର କୀର୍ତ୍ତନ କରିକି ଭଲ ରୋଜଗାର। ବୁଢୀ ଖାଲି ଦେଖେଇ ହେବା ପାଇଁ ଏ ଚିରା ଫଟା ଶାଢୀ ପିନ୍ଧିକି ଗାଁ ସାରା ବୁଲୁଛି। ମୋ ମନ କେମିତି ଲାଗିବ କହିଲ? ମାଳତୀ ଆମର ଗାଁ ଲୋକଙ୍କୁ କଣ ଶୁଣିବା ଦରକାର କହିଲ? ଆମର ଯେତିକି ଅଛି ସେତିକି ଖୁସି ହବ। ଓହୋ ତମକୁ ରାଜା ମହାରାଜ ହବା କଥା କହିଲି କି? ଆରେ ମୁଁ କଣ ମୁନି ଋଷି ହେଇଛି ଯେ ଠାକୁରଙ୍କୁ ବର ମାଗିବି ସେ ମତେ ଦେଇଦେବେ? ମୁଁ ସେସବୁ ତାଙ୍କୁ କହିପାରିବିନି ମାଳତୀ। ଆମେ ତାଙ୍କର ସେବା କରିବା, ଫଳ ଦେବା କଥା ସିଏ ଦେବେ, ବୁଝିଲ? ଦେଖ ମନ ଖୁସି ଠାକୁରଙ୍କ ମୋ କଥା ନିଶ୍ଚୟ ଶୁଣିବ। ସବୁବେଳେ ଠାକୁରଙ୍କୁ ମାଗି କରି ଦେଖିବା। ଆଉ ହଁ କହି ଦଉଛି ତମେ ଯଦି ମୋ କଥା ନ ମାନି ଠାକୁରଙ୍କ ଠାରୁ ଧନ ସମ୍ପତ୍ତି ନ ଆଣ ଆଜି ଆଜି ଏଇଠି କହିଦଉଛି ମୁଁ ସତ୍ୟ କରି କହୁଛି ଆଜି ମୋ ବୋପା ଘରୁ ପଳେଇବି। ତମରି ଆଗରେ ପାଣିରେ ପଡିଲା ଅଣ୍ଟି ଏଇଠି ବସିକି ରୋଷେଇ କରିବି ଆଉ ତମେ ଦିନ ସାରା ଖଞ୍ଜଣି ବଜଉଛ। କି ଭାଗ୍ୟ ଥିଲା କେଜାଣି କୋଉ ଜନ୍ମରେ କି ଦୋଷ କରିଥିଲି ମୋ ବୋପା ଆଣିକି ତମରି ହାତରେ ମୋ ହାତରେ ଖଞ୍ଜି ନେଇଗଲା। ତମେ ସବୁ ଦିନ ସାରା ଖଞ୍ଜଣି ବଜେଇବ ଆଉ ମୁଁ ଚିରା ଫଟା ଛାଡିଥିଲି ଗାଁ ଲୋକଠାରୁ ନାହିଁ ଆଉ ହବନି ଆଉ ସହି ଆଜି ମୁଁ ମୋ ବାବୁ ନାଇଁ ନାଇଁ ସହି ହବନି। जितिया भारी ମୋ ବୋପା ଘରକୁ ଯାଉଛି ଆଉ ଏଇଠି ଆସିବେନି କି ତମର ସେ କୀର୍ତ୍ତନ ଶୁଣିବେନି। ତମେ ମତେ ବାଟ ଛାଡରେ ମୁଁ ଆଜି ଅଳ୍ପ ଯିବି ନାହିଁ। ମୁଁ ମହାନ୍ତି ଘରର ଝିଅ ମହାନ୍ତି ଘରର ବୋହୂ ମୁଁ ଆଜି ତମ ସହିତ
এই তো সে পতিত পাবন শ্রীক্ষেত্র। পতিত পাবন বানাটি উড়ুচি বিপদରେ ପଡି ବିଧର୍ମୀ ଜବର ହେଇଯାଇଛି। ମତେ ପୁରୁଷ ହିନ୍ଦୁ କରିଦିଅ ମହାବାହୁ, ମତେ ପୁରୁଷ ହିନ୍ଦୁ କରିଦିଅ ମହାବାହୁ, ମତେ ପୁରୁଷ ହିନ୍ଦୁ କରିଦିଅ। माइक से ठीक कनेक्ट नहीं। अब अंतिम बेड़ा राशि कौन बेधे पड़ी छे? तू जा पड़ी तो कोला कर। हिंदू ब्राह्मण परिस्थिति पड़ी जबन पालटी जाइछि। आपण माने मते टिके हिंदू कर दतु। आपण माने हिंदू हबु जदि हिंदू हबु किछि मोटा दान देबा को हबो दान तापर देखिबा तू हिंदू हबु कि न हबु ना कोन वाइना आ खांटी कथा परा कहलो वाइना दान धर्म अर्थ मोक्ष एटा तो श्रीक्षेत्र पंडा माने एटी जगन्नाथ को पाखरे किछि लोड़ा जागा नहीं। अरे भणा तू पठाणु हिंदू हबुटी आ मालिक जे ठाकुर से भगवान पाई सोडुनी आ तू एटी असली पंडा माने कागरे गुहार करिया हिंदू धर्म सर्वनाश प्रतिज्ञा। गोटे कथा आइला कोला पहाड़ भांगिला लोहार बाड़ पीला महानदी पानी सुना थाली अरे हीरा परसिला मुकुंद देव रानी
ମଉସା ଆପଣ କଣ କହୁଛନ୍ତି ମୁଁ ତ କିଛି ବୁଝିପାରୁନି। ମଉସା ଆପଣ କିଛି ବୁଝିଛନ୍ତି ମୁହଁରେ ଦୁର୍ବଳ ଏସବୁ ଗୋଳ ଭିତରେ ବାପା ମୁଁ ଖାଇବା ପିଇବା ସବୁ ଭୁଲି ଗଲିଣି। 2 ଦିନ ହେଲାଣି ମୋ ପେଟରେ ଦାନା ଖଣ୍ଡେ ବି ପଡିନି। ଆଚ୍ଛା ହଉ ମଉସା ଏଇଠି ଆସ ଏଇଠି ଆସ ଏଇଠି ବାପ ଘରକୁ ଅଛି ଈଶ୍ୱର ପାଇବି ତ ମୁଁ ପାଇବି ତ ଆଜି ଯାହା ପାଇବାର ଅଛି ପାଇନେ। କାଲିଠୁ ନା ଆଉ କାଳିଆ ରହିବ ନା ଅବଢା ମିଳିବ। କଣ କହିଲେ କାଳିଆ ବାବୁ ସେ କଣ ମତେ ପ୍ରସ୍ତୁତ ଯିବା ପାଇଁ ଇଙ୍ଗିତ କରିଗଲା। ମତେ ପୁରୁଷୋତ୍ତମ ଯିବାକୁ ପଡିବ। ମତେ ପୁରୁଷୋତ୍ତମ ଯିବାକୁ ପଡିବ। ପୁରୁଷୋତ୍ତମ ଯିବାକୁ ମତେ ପୁରୁଷୋତ୍ତମ ଯିବାକୁ ଶ୍ରୀକ୍ଷେତ୍ର ବଡ ଦେଉଳକୁ ଭାଙ୍ଗି ରୁଜି ଚୁରମାର କରିଦିଅ। ଶ୍ରୀକ୍ଷେତ୍ର ଯେତେ ଅଛି କଳା ସ୍ଥାପତ୍ୟକୁ ମୁଁ ଯାଉଛି ପ୍ରତିଶୋଧ। ମୁଁ ଯାଉଛି ପ୍ରତିଶୋଧ ପ୍ରତିଶୋଧ ପ୍ରତିଶୋଧ। ଯେତେ ଚିତ୍କାର କଲେ ମଧ୍ୟ ତମେ ପାଇବ ନାହିଁ ରକ୍ଷା। ମାର ଯାଅ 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 ମାର ରକ୍ଷା କର। ଆପଣଙ୍କର ପଠାଣ ସୈନ୍ୟମାନେ ଠାକୁରଙ୍କର ବେକରେ ଦୌଡ଼ି ଲଗାଇ କଣ ଦଣ୍ଡରେ ବସାରି ବସାରି ରକ୍ଷା କର ରକ୍ଷା କର। ଯେତେ ଯାହା ହେଲେ ବି ତମ ଦେହରେ ହିନ୍ଦୁ ରକ୍ତ ପ୍ରବାହିତ ହଉଛି। ତମେ ରକ୍ଷା କର ବାଚା। ମୁଁ ତମ ପିତା ସ୍ତ୍ରୀଙ୍କର କ୍ଷେତ୍ର ବିଷୟ ମହାନ୍ତି କହୁଛି ତମେ ହିନ୍ଦୁ ଧର୍ମକୁ ରକ୍ଷା କର ରକ୍ଷା କର। ମୁଁ ହିନ୍ଦୁ ନୁହେଁ ମୁଁ ହିନ୍ଦୁ ନୁହେଁ ମୁଁ ହେଲି ବିଧର୍ମୀ ଜବର ପଠାଣ କଳା ପାହାଡ଼। ମୁଁ ତମକୁ ହିନ୍ଦୁ କରିଦେବି। বেশি উত্তেজিত মতে করে নাই বিশ্বর মহান্তি। যাও যদি তোমার শক্তি ଅଛି সামর্থ্য ଅଛି যাও। ତମର ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା 3 କାଠଗଣ୍ଡିକୁ ଯମର ସୈନ୍ୟମାନଙ୍କ ଠାରୁ ରକ୍ଷା କରାଯାଅ। ନହେଲେ ସେମାନେ ତାକୁ ଜାଳି ପୋଡ଼ି ପାଉଁଶ କରିଦେବେ ପାଉଁଶ।
ଆଉ ମୋ ଦେହରେ ଯଦି ଶକ୍ତି ଥାନ୍ତା ବେଶୀ ଉତ୍ତ୍ୟକ୍ତ ମତେ କର ନାହିଁ ବିଶ୍ୱର ମହାନ୍ତି। ତମେ ଯିବ ନା ମରିବ? ମୁଁ ଯାଉଛି ବଳଚାନ୍ଦ, ମୁଁ ଯାଉଛି। ମୁଁ ମୋର ବଡ଼ ଠାକୁରଙ୍କର ପଦେ ପଦେ ନିଜର ଜୀବନକୁ ପାଣି ଛଡ଼େଇ ଯାଉଛି। କିନ୍ତୁ ମନେ ରଖ ବଳଚାନ୍ଦ, ସିଏ ଯୋଉଠି ରହିବେ ସେଇଠୁ ମୋ ସାଙ୍ଗରେ ଶ୍ରୀକ୍ଷେତ୍ରକୁ ଚାଲି ଆସିବେ। ତାଙ୍କୁ କେହି ବି ଅଟକେଇ ରଖିପାରିବେନି, କେହି ବି ନୁହେଁ। ଜଗନ୍ନାଥଙ୍କର ପୁଣି ଗୋଟେ ଇଚ୍ଛା, ମହାପ୍ରଭୁ ଜଗନ୍ନାଥଙ୍କ ପୁଣି ଗୋଟେ ଇଚ୍ଛା। ଆରେ ବିଶ୍ୱର ମହାନ୍ତି, ସେ ହେଲା ଗୋଟେ କାଠ ଗଣ୍ଡି, ହାତ ନାହିଁ ଗୋଡ଼ ନାହିଁ, ଗୋଟେ ଖଣ୍ଡିଆ ମାଦଳ। ଜବର ସୈନ୍ୟଗଣ ଦେଉଛି ଆଦେଶ ସର୍ବନାଶକର ଉତ୍କଳର। ଆପଣଙ୍କ ପଛରେ ପଛରେ ଗଙ୍ଗା ନଦୀ କୂଳରେ ଆସି ପହଞ୍ଚିଲି। ଏଠୁ ଏବେ ମୁଁ ଆଉ କଣ କରିବି? ମୁଁ କିଛି ବୁଝିପାରୁନି। ବିଶ୍ୱର ହେ ବିଶ୍ୱର, ତୁ କେମିତି ଜାଣିବୁ? ତୁ ବସ ଏଇ କାଳିଆ ପଚରା ପଚରା ଆସୁଥିଲୁ, କିନ୍ତୁ ଏ କାଳିଆ ବ୍ରାହ୍ମଣ ତୋ ପଚରା ପଚରା ଆସୁଥିଲା ଯେ। ତୁ ଗୋଟେ ମଜା କଥା ଶୁଣିବୁ? କଣ କହୁନାହାନ୍ତି? ସେ କଳୁଆ ବ୍ରାହ୍ମଣ ଆମ ଦାରୁ ପ୍ରେମଙ୍କ ସହିତ ହଟା କରିବା ବୋଲି ଭାବିଥିଲା, ମାତ୍ର ହଟିଆ କାଳିଆ ଆଗରେ କାହା ହଟା ଚାଲିଛି ନା ଚାଲିବ? ଗୋଟିଏ ଛୋଟ କଥା ବାପ। କଣ କହୁନାହାନ୍ତି? এই দগ্ধ বিগ্রহ ମଧ୍ୟରେ ରହିଛି ବ୍ରହ୍ମ, ମହାବ୍ରହ୍ମ। ସେ ଆଦ୍ୟ ମଧ୍ୟ, ସେ ପୁଣି ଆରମ୍ଭକୁ କରେ ଅନ୍ତ। ତୁ ତାକୁ ଖୋର୍ଦ୍ଧାଗଡ଼କୁ ନେଇଯାଇପାରିବୁ? ସେଠି ରାମଚନ୍ଦ୍ର ଦେବ ଗଜପତି ହେବାକୁ ଯାଉଛି। ଆଉ ଥରେ ଏ ଦାରୁ ବ୍ରହ୍ମ ଯଦି ଖୋର୍ଦ୍ଧାଗଡ଼କୁ ପହଞ୍ଚି ଯାଏ ନା, ଆଉ ଚିନ୍ତା ନାହିଁ, ଚିନ୍ତା ନାହିଁ, ଚିନ୍ତା ନାହିଁ। पदार्थ हाथी मध्य अंत आप कौन कले मते बड़े चिंता पड़ो। हां मु खर्दा करछि। हां मु खर्दा करछि, खर्दा करछि। शून्य अवस्था तू किपरि जीवी जदि गुप्त प्रभु
রক্ত বাহু ও কড়া পাহাড় বড়ি ধরে যদি আক্রমণ করবে না আপনি খোটা করছেন চাচি, খোটা করছেন চাচি। মৃদঙ্গ মধ্যে মহাব্রহ্মকে স্থাপনা করে ବିଶ୍ୱର ଉତ୍କଳକୁ ଫେରି ଗଜପତି ରାମଚନ୍ଦ୍ର ଦେବଙ୍କ ସାହାଯ୍ୟରେ ପୁନଃ ଶ୍ରୀ ଜଗନ୍ନାଥଙ୍କ ନବକଳେବର କରାଏ। ଆଉ ଏ ଭିତରେ ବିତି ଯାଇଛି କେତେ ଯେ ବରଷ। ଆହି ନୀଳ ଶୈଳ ପ୍ରବଳ ମତ ମାରଣ ପ୍ରବଳ ମତ ମାରଣ ଭାରତ ମଣି ତମେ ଆସି ଶୁଣୁଛ? କିଏ ଶୁଣୁଛ? ପାଣି ଟିକେ ପିଇଦେଲ। ସକାଳୁ ମୋର ଭଜନ ଗାଇ ଗାଇ ତଣ୍ଟି ଶୁଖିଲା। ଶୁଣୁଛ? ତମକୁ ଗୋଟେ କଥା ପଚାରିବି ବୋଲି ଭାବିଥିଲି, କହିବି? ଶୁଣୁଛ କି ନାହିଁ? ତମକୁ ଗୋଟେ କଥା ପଚାରିବି ବୋଲି ଭାବିଥିଲି, କହିବି? ଆଚ୍ଛା କହିଲ, ସେଇ ଯୋଉ ବରମଟା ତୁଳା ପରି ନରମ କି ପଥର ପରି ଟାଣ? ତମେ କିଛି କହିଲନି ଯେ ସେ ବରମଟା ତୁଳା ପରି ନରମ କି ପଥର ପରି ଟାଣ? ମୁଁ କିଛି ଜାଣିନି ମାଳତୀ, କିଛି ବି ଜାଣିନି। କିନ୍ତୁ ଏଇ ସାଇ ପଡିଶା ମାନେ କହୁଥିଲେ ତମେ କୁଆଡେ ସେ ବରମକୁ ଛୁଇଁଛ। ସେମାନେ ପଚାରିଲେ ମୁଁ କଣ କହିବି? ସତ କହୁଛି ମାଳତୀ, ମୁଁ କିଛି ଜାଣିନି। ହଁ, ବ୍ରହ୍ମଟା ତୁଳା ପରି ନରମ କି ପଥର ପରି ଟାଣ? ହଁ, ସେମାନେ ପଚାରିଲେ ହଁ, ମାଳତୀ ତମେ ପଚାର, ବ୍ରହ୍ମଟା ତୁଳା ପରି ନରମ କି ପଥର ପରି ଟାଣ? ସବୁ ଲୀଳା ତାଙ୍କରି। ମୁଁ ତ କେମିତି ଜାଣିବି ନର୍ଥାରୁ ସେ ବ୍ରହ୍ମଟା ତୁଳା ପରି ନରମ କି ପଥର ପରି ଟାଣ? ମୁଁ ସେ ବାବଦରେ ଗୋଟିଏ କଥା ଜାଣିଛି ମାଳତୀ, କରି କରାଉ ଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ, ତା ବିନୁ ଅନ୍ୟ ଗତି